ଅଛି ରାତି 9ଟାରେ। ହ୍ୟାଲୋ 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 ମିସ ରସବତୀ ବିଳାସ। ତମେ ଯୋଉ ମିଡିଲ କ୍ଲାସ ଦେଖଉନଥିଲ କି ବାବା, ଏଇଟା ରହିଲା ଆଉଟ ଷ୍ଟେପ ତମର। ଆମେ ମିଡିଲ କ୍ଲାସ। ବଢିଆ ବଢିଆ ମାଡି ଚାଲ। କ'ଣ ସବୁ କଥାରେ ବୋଇତା ଭାଇ ଗୀତ ଗାଇବେ। ଆକାଶରେ ଫୁଲ ଫୁଟୁଛି ଏବଂ ମତେ ଭାରି ମଜା ଲାଗୁଛି। ଓ କ'ଣ ହେଇଛି? ଜାନୁ ଲ ଜାନୁ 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 ଆଜିକାଲି ଭାରି ଦୁଷ୍ଟ ହେଲୁ। ଷ୍ଟୁଡିଓ ରାଉଣ୍ଡ ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିବେ।